ଏଇଠି ଏତେ ଜୋର ପାଣି ଆସୁଛୁ ଏତେ ଜୋର ପାଣି ଆସୁଛୁ ମୋ ଭଏସ୍ ଯାଉଛି ନ ଯାଉଛି ମୁଁ ଜାଣିପାରୁନି କେମିତି ଲାଗୁଛୁ ମା ତମକୁ ନବଟାଣି ନମସ୍କାର ଜୟ ଜଗନ୍ନାଥ ମୁଁ ତୁମକୁ ଆପଣ ସହ ଜଣାଉଛି ତ ସବୁଠାରୁ ପ୍ରଥମେ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହିବା ପାଇଁ ଚାହେଁ ଟାଇମ୍ ହେଇଗଲାଣି ଏବେ 10:00 ହେଇଗଲାଣି ତ ମୁଁ ଏବେ ଶୋଇକି ଉଠିଲି ଜଷ୍ଟ ହାଲକା ଏବେ ଟିଫିନ୍ କରିକୁରା ସାରିକି ବାହାରକୁ ଗଲାବେଳକୁ ବାହାରେ ପୁରା ମେଘ ପାଗ କାଲି ଗୋଟେ ମେଘ ହେଉଛୁ ଘରୁ କିଆଡ଼େ ବାହାରିନି କିଆଡ଼େ ବାହାରିନି କିଆଡ଼େ ବି ବାହାରି ପାରୁନୁ ଦିମାଗ ପୁରା ଖରାପ ହେଇକି ରହିଯାଇଛି ପାଗ ଗୋଟେ ଏମିତି ହେଇକି ରହିଛି ନା ଘରୁ ବାହାରି ହେଉଛୁ ନା ଘରେ ରହିଯାଉଛୁ ଏପଟେ ଖରା ହେଉଛୁ ତ ସେପଟେ ପୁଣି ମେଘ ହେଉଛୁ ଦି ଖରା ହେଉଛୁ ଓଲଟା ଓଲଟା ହେଇକି ରହିଛି ତ ଯେଉଁ ବ୍ଲଗ୍ଟା ମୋର ପୋଷ୍ଟ ହେଇସାରିଥିଲା ସାରିଶୁଆ ବ୍ଲଗ୍ରେ ତ ସେ ବ୍ଲଗ୍ରେ ଲାଷ୍ଟକୁ ମୁଁ କିଛି କହିଥିଲି ଆମର କିଛି ନୂଆ ଜାଗା ବୁଲତେ ଯିବାର ପ୍ଲାନିଂ ଅଛି ସେଇଠୁ ଆମେ ସମସ୍ତେ ମିଶିକି ଡିସାଇଡ୍ କଲେ କି ଆଉ ଗୋଟେ ନୂଆ ଜାଗା ଯିବା ବୁଲତେ ସାରିଶୁଆ କତିରୁ 18 କିଲୋମିଟର ହବ ସେ ପ୍ଲେସ୍ଟା ତ ସେଠି ଆମେ ସମସ୍ତେ ମିଶିକି ବାହାରି ଗଲେ ଜାଗାର ନାଁ ହେଉଛି ହଦଗଡ ଡ୍ୟାମ୍ ତାକୁ ଆଉ ଗୋଟେ ଇଂଲିଶରେ ଗୋଟେ ବଢ଼ିଆ ନାଁ କୁହାଯାଇଥିଲା ତ ଭିଡ଼ିଓରେ ଆପଣ ଦେଖିନେବେ ଆଉ ଜାଗା ଏତେ ସୁନ୍ଦର ହେଇଛି ଆମ ସହିତ ଲାଗି ରୁହନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ ଆଉ ପ୍ଲେସ୍ର ମଜା ନିଅନ୍ତୁ ଆମେ ଆସିକି ପହଞ୍ଚି ଯାଇଛେ ହଦଗଡ ଡ୍ୟାମ୍ ପ୍ଲାନିଂ କିଛି ଅଲଗା ରଙ୍ଗ ଥିଲା କିଛି ଅଲଗା ରଙ୍ଗ ଆମେ ଚେଞ୍ଜ କଲେ କାହିଁକିନା ପାଖ ରାସ୍ତା ଆସିକି ଯଦି ବୁଲିକି ନଯିବା ତ ଭଲ ଲାଗିବନି ଆମକୁ ସେଥିପାଇଁ ଆସିକି ପହଞ୍ଚି ଯାଇଛେ ଆମେ ହଦଗଡ ଡ୍ୟାମ୍ ଦେଖିପାରୁଥିବେ ସେଠି ଡ୍ୟାମ୍ଟା ଆଉ ସେ ଡ୍ୟାମ୍ ଗେଟ୍ଟା ଆସି ଫାଇନାଲି ଆମେ ପହଞ୍ଚି ଯାଇଛୁ ଶୁଆସାରିରୁ ହଦଗଡ ଫାଇନାଲି ପହଞ୍ଚିଗଲେ ଆମେ ଆଉ କେତେ ଫାଇନାଲ କରିବ ଶୁଆସାରିରୁ ଆମକୁ ହଦଗଡ ଡ୍ୟାମ୍ ଆସିବା ପାଇଁ ମିନିମମ୍ 18 କିଲୋମିଟର ଲାଗିଲା ତ 18 କିଲୋମିଟର ରାସ୍ତା ସଫର କରି କରିକି ଆସିକି ଆମେ ଫାଇନାଲି ପହଞ୍ଚିଛେ ଦେଖିପାରୁଥିବେ ହଦଗଡ ଡ୍ୟାମ୍ର ଗେଟ୍ଟା ଏତେ ବଡ଼ ଗେଟ୍ଟା ବିରାଟ ବଡ଼ ଗେଟ୍ଟା ଦେଖିପାରୁଥିବେ 3 କିଲୋମିଟର ଟୋଟାଲ ରାସ୍ତା ଅଛି ତ ଏଇପଟେ ପୁରା ସିଧା ଯାଇକି ପୁରା ପାହାଡ଼ ଲାଗିଛି ତ ଦେଖିପାରୁଥିବେ ହଦଗଡ ଡ୍ୟାମ୍ ଏଇଟା ହେଉଛି ପୁରା ହଦଗଡ ଆଉ ଏଇଟା ହେଉଛି ଡ୍ୟାମ୍ଟା ଆଉ ଏପଟେ ଡ୍ୟାମ୍ର ପାଣି ଚାଲିଛି ପାଣି ବି ମୁଁ ଆପଣଙ୍କୁ ଦେଖାଉଛି ଦେଖିପାରୁଥିବେ ଏଠି ଗେଟ୍ରେ କେତେ ଜୋର ପାଣି ବାହାରୁଛୁ ମୁଁ ଆଉ ଟିକେ ପାଖକୁ ଯାଇକି ଭଲସେ ଆପଣଙ୍କୁ ଜୁମ୍ ମାରିକି ଦେଖାଉଛି ଏଇଟା ବି ଗେଟ୍ ଯାହାକି ଏପଟେ ଏବେ ପାଣି ବାହାରୁନି ସେପଟେ ଦେଇକି ଏବେ ପାଣି ବାହାରୁଛି ଏବେ ଆମେ ଡ୍ୟାମ୍ରେ ଚାଲିଛେ ସମସ୍ତେ ମିଶିକି ପଛରେ 3 ଜଣ ରହିଗଲେଣି ସେମାନେ ଭିଡ଼ିଓ ଭିଡ଼ିଓ କରତେ ଆଉ ଡ୍ୟାମ୍ ତ ଟୋଟାଲ 3 କିଲୋମିଟର ଡ୍ୟାମ୍ ପୁରା 3.5 କିଲୋମିଟର ଡ୍ୟାମ୍ ପୁରା ତ ସେପଟେ ଦେଖିଲେ ବନ୍ୟା ଜଳ ସବୁ ଚାଲିଛି ଆଉ ଏପଟେ ଆମେ ଚାଲିଛେ ସେପଟେ ପାଣି ପୁରା ବହୁତ ଭର୍ତ୍ତି ତ ଏବେ ଆମେ ଯାଉଛେ ସେ ଟିକେ ଆଗକୁ ଆମେ ପାହାଡ଼ ଉପରକୁ ଯାଉଛେ ତ ସେପଟେ ହାତୀ ଫାତି ଆସିବାର ଉପରଓଳି ଆସନ୍ତି ସେମାନେ ତ ହାତୀ ମିଆର ସାଥି ହେଇତେ ଯାଉଛି ଆଉ ଯଦି ଆପଣମାନେ ମୋ ଭିଡ଼ିଓ ଦେଖିକି ଆସିବେ ତାହେଲେ କମେଣ୍ଟ କରିବେ ଏଇଟା
ଓଡ଼ିଶାର ସବୁଠାରୁ ଉଞ୍ଚା ଡ୍ୟାମ୍ ବୋଲି କୁହନ୍ତି। ସବୁଠାରୁ ବଡ଼ ଡ୍ୟାମ୍ ହେଉଛି ଆମର ହୀରାକୁଦ ଡ୍ୟାମ୍, କିନ୍ତୁ ଏଇଟା ସବୁଠାରୁ ଓଡ଼ିଶାର ଉଞ୍ଚା ଡ୍ୟାମ୍, ମାନେ ହାଇଟ୍ର ଉଚ୍ଚ ଆଉ ସବୁଠାରୁ ଅଧିକ। ତ ଏଟାକୁ ଆଉ ଗୋଟେ କିସ ସାଲାଣ୍ଡି, ଏଇଟା ଆଉ ଗୋଟେ ସାଲାଣ୍ଡି ଡ୍ୟାମ୍ ବୋଲି କୁହାଯାଏ, କିନ୍ତୁ ଲୋକ କୁହନ୍ତି ହଦଗଡ ଡ୍ୟାମ୍, କାହିଁକିନା ଏଟା ପୂର୍ବ ପୁରାତନର ନାଁଟା ରହି ଆସିଛି, ତ ସେଥିପାଇଁ ହଦଗଡ ଡ୍ୟାମ୍ କୁହାଯାଏ। ତ ଏଇଟା କେଉଁଝର ଡିଷ୍ଟ୍ରିକ୍ଟରେ ଯାଉଛୁ, ତ ବହୁତ ବଢ଼ିଆ ଜାଗା, ବହୁତ ସୁନ୍ଦର ଜାଗା। ତ ଆସନ୍ତୁ ବୁଲାବୁଲି କରତେ। ତ ଆମର ଏବେ ବୁଲାବୁଲି ସରିନି, ଆହୁରି ଅଛି, ଜଙ୍ଗଲ ଭିତରକୁ ଯିବା, ଜଙ୍ଗଲ ମେ ଆଜ ମଙ୍ଗଲ କରେଙ୍ଗେ। Myself wondering what had happened to the last 10. I ran away with my life fast forward, never turned back again. It's kind of funny that the more we pass time, the more we need to set the green mind. And I tease to give a hint to leave you, but now I'm seeing all the signs. Is this really happening? I can't believe it's true. I'm just as surprised as you. Tyler! ଏତେ ଜୋର ପାଣି ଆସୁଛୁ, ଏତେ ଜୋର ପାଣି ଆସୁଛି, ମୋ ଭଏସ୍ ଯାଉଛି ନ ଯାଉଛି ମୁଁ ଜାଣିପାରୁନି, କିନ୍ତୁ ପାଣି ଏତେ ଜୋର ଆସୁଛି, ସାଉଣ୍ଡ ଆସିବା ବହୁତ କମ୍ ସମ୍ଭାବନା ଅଛି, ସାଉଣ୍ଡ ମାନେ ବହୁତ କମ୍ ଆସୁଛି। ଆଉ ଦେଖିପାରୁଥିବେ ପଛଆଡ଼େ ପୁରା ଭୟାନକ ପାଣି ଆସୁଛି, ଭୟାନକ। ସେ ତଳେ ଦେଖ, ଖାସ କରି ତଳେ ଦେଖନ୍ତୁ, ଆଠଟା ଗେଟ୍ରୁ ଦୁଇଟା ଖୋଲା ହେଇଛି ମାତ୍ର। କେମିତି ଲାଗୁଛୁ ପାଣି ମା, ତମକୁ ନବ ଟାଣି ଭାବନ୍ତୁ, ଆଠଟା ଗେଟ୍ ର ମାତ୍ର ଦୁଇଟା ଖୋଲା ହେଇଛି, ଆଠଟା ଯଦି ଖୋଲା ଗଲା ତାହେଲେ ଇଲାକା ପୁରା ବୁଡ଼ିଲା। ମୁଁ ଯେବେ ଆସିଥିଲି ସେଇଠି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଗାଧେଇଥିଲି ଏ ଜାଗାର, ସେତେବେଳେ ବହୁତ କମ୍ ହାଲକା ହାଲକା ପାଣି ଆସୁଥିଲା, ତ ପାଣି ଥିଲା କିନ୍ତୁ ଏ ଧାରଣାର ପାଣି ନଥିଲା। ଆଉ ସେଇ ଜାଗାକୁ ଏବେ ଦେଖିଲା ବେଳକୁ ଏତେ ଡର ଲାଗୁଛୁ, ଆଉ ଯିବା ଦରକାର ନାହିଁ, ଘରକୁ ଯିବା ଏବେ।